ସିଏ ଯଦି ଭାଙ୍ଗିଦେବେ ଜୟନାରାୟଣ ମିଶ୍ର ଧନ୍ୟବାଦ। ସେ ଯଦି MLA ଗୁଡ଼ାକ ଭାବୁଛନ୍ତି ମାନେ ଗୋଟି ପୁଅ ଯେ ନାଚ କରନ୍ତି, ଏମିତି ହେଲା ଏମିତି ହେଲା ଏମିତି ହେଲା ଏମିତି ହେଲା ଏମିତି ଆସ ଏମିତି ଆସ, ଯଦି ସେ ଗୋଟି ପୁଅ ଭଳିଆ ଭାବୁଥାନ୍ତି MLA ମାନଙ୍କୁ ମୋର ଆପତ୍ତି ନାହିଁ। କିନ୍ତୁ BJD MLA ଭାରି ସଲିଡ୍, ତାଙ୍କ ନେତା ନବୀନ ପଟ୍ଟନାୟକ ଯେତେ ଯାହା କଲେ ମଧ୍ୟ BJD କେହି ଟଳେଇ ପାରିବେନି, ସେ ତାଙ୍କର ଷ୍ଟ୍ରଙ୍ଗ ଅଛନ୍ତି। ଧାଉଁ ଧାଉଁ ମାରି ଆସୁଛି ଆମର କଂଗ୍ରେସ ରାହୁଲ ଗାନ୍ଧୀ, ଅଳ୍ପ ଦିନ ଭିତରେ ପ୍ରାଇମ୍ ମିନିଷ୍ଟର ହେବେ। ତେଣୁ ଯଦି କିଏ ଆସିବ BJP କି ନେଇ କଂଗ୍ରେସକୁ ଆସିବେ, କିନ୍ତୁ ସେ BJP କି ଯିବେନି କେହି, ଏହା ସତ୍ୟସିଦ୍ଧ। ସେ ଯଦି ଭାଙ୍ଗିଦେବେ ଜୟନାରାୟଣ ମିଶ୍ର ধন্যবাদ। সে যদি MLA গুড়া ভাবুত মানে গোটি পুয় যে নাচ করতে, এমতি হলা এমতি হলা এমতি হলা এমতি হলা এমতি আস এমতি আস, যদি সে গোটি পুয় ভাবে ভাবুত MLA মানুষ মোট আপত্তি নাই। কিন্তু BJD MLA ভারি সলিড, তাঁর নেতা নবীন পট্টনায়ক যেতে যাহা কলে মধ্যে BJD কে টলাই পারিবে, সে তাঁর স্ট্রঙ্গ অনেক। ধাউ ধাউ মারি আসছে আমার কংগ্রেস রাহুল গান্ধী, ଅଳ୍ପ ଦିନ ଭିତରେ ପ୍ରାଇମ୍ ମିନିଷ୍ଟର ହେବେ। ତେଣୁ ଯଦି କିଏ ଆସିବ BJP କି ନେଇ କଂଗ୍ରେସକୁ ଆସିବେ, କିନ୍ତୁ ସେ BJP କି ଯିବେନି କେହି, ଏହା ସତ୍ୟସିଦ୍ଧ।